गुड मॉर्निंग नमस्कार जय जगन्नाथ। आशा करছি ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। ଆପଣମାନେ ଯେମିତି ବି ଥାନ୍ତୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆପଣଙ୍କ ଆଡ଼େ କେମିତି ଶୀତ ହେଉଛି? ଆମ ଆଡ଼େ ପ୍ରବଳ ଶୀତ ହେଉଛି 2 ଦିନ ହେଲାଣି। ବେଶୀ ସକାଳୁ ଶୀତ ହେଉଛି, ରାତି ବେଗ ବେଶୀ ସକାଳୁ ଭୋର ଭୋର ଶୀତ ହେଉଛି। ତ ମୁଁ 2-4 ଦିନ ହେଲାଣି ବ୍ଲଗ୍ ଦେଇପାରୁନଥିଲି। ମୋ ଫୋନ୍ ଖରାପ ଥିଲା, ସେଥିପାଇଁ ବ୍ଲଗ୍ ଦେଇପାରୁନଥିଲି। ତ ଯାଉଛି ଚାହା କରୁଛି, ଏଠି ଚାହା ବସେଇଛି। ଆଉ ଚଗଲି ତାର ଏଠି ସେ ତାର ଟିଫିନ୍ ନେବ ବୋଲି ଏଠି ଭାତ କରିସାରିଲାଣି। ଆଉ ଏଠି କ'ଣ କାଟିକି ଥୋଇଛି, ବୋଧେ କ'ଣ ସନ୍ତୁଳା ମନ୍ତୁଳା କରିବ ବୋଧେ, ସେଥିପାଇଁ ଥୋଇଛି। ଆଉ ମୁଁ ଯାଉଛି ଏବେ ଚାହା, ଗରମା ଗରମ ଚାହା ଯାଉଛି ଟିକେ ପିଇଦେବି। ତାପରେ ଟିକେ ମୋତେ ମାନେ ଥଣ୍ଡାଟା ହେଇଯାଇଛି, ମୋ ମୁହଁ ଫୁହଁ କେମିତି ଫୁଲିଛି ଦେଖନ୍ତୁ। ଆଉ ଯାଉଛି ଟିକେ ଚା ପିଇଦେବି, ତାପରେ ମୋତେ ଟିକେ ରେଡ଼ି ଲାଗିବ। ଚା ଫା ପିଇ ସାରିଲା ପରେ ତ ଆପଣଙ୍କ ସହ କଥା ହେଉଛି, ରହିଯାଉଛି। ଚାହା ପିଇବା ପିଇ ସରିଗଲା ମୋର। ଆଉ ଚାହା ପିଇବା ବି ସରିଗଲା, ତା ଦେହରେ କେତେ କାମ କରିସାରିଲାଣି। ଫୋନ୍ଟାକୁ ଚାର୍ଜରେ ବସେଇ ଦେଇଥିଲି। ଆଉ ଲାଇନ୍ 9ଟାରୁ 4ଟା କଟିବ। କାଲି ତ 9ଟାରୁ 4ଟା କଟିଥିଲା। ଆଜି କଟିବ କି ନାହିଁ ଜାଣିନି, 9ଟା ବି ବାଜିଲାଣି। ଆଉ କଟିବ କି ନାହିଁ ମୁଁ ଜାଣିନି। ଆଉ ସକାଳେ ତାର ଅଫିସ୍ ପଳେଇଲାଣି, ତାର ରୋଷେଇବାସ ସାରି ସେ ତାର ଖାଇ ପିଇ ଟିଫିନ୍ ନେଇକି ସେ ତାର ଅଫିସ୍ ପଳେଇଲାଣି। ଆଉ ମୋର ଏଇ ପ୍ୟାଣ୍ଟ ସାର୍ଟ ଗୁରା ଛାତ ଉପରେ ସବୁ ପଡ଼ିଥିଲା, ତାକୁ ଏବେ ଆଣିଲି। ତ ଏଇସବୁ ଟିକେ କାକର ହେଇଯାଇଛି, ଅବଶ୍ୟ ସାଇଡ଼ର ଦିଦି ସିଢ଼ି ଉପରେ ସବୁ ଆଣିକି ତୋଳିକି ଥୋଇ ଦେଇଥିଲେ। ଆଉ ମୋତେ ତ ସମୟ ହେଉନି ଆଣିବାକୁ, ମୁଁ ରାତି 10ଟାକୁ ଆସୁଛି। ଛାତ ଉପରକୁ ପ୍ୟାଣ୍ଟ ସାର୍ଟ ସବୁ ଶୁଖେଇକି ଆସି ସଫାସଫି ସରିଗଲା ସବୁ। ପ୍ୟାଣ୍ଟ ସାର୍ଟ ସବୁ ଶୁଖେଇଦେବା। ଆଉ ଯିବା ଛାତ ଉପରକୁ। ପ୍ୟାଣ୍ଟ ସାର୍ଟ ସବୁ ଶୁଖେଇଦେଲି। ଏଇଟା ଆମ ଛାତ ଉପରେ ଦେଖ, ଛୋଟ ଛାତଟେ। ଚାଲ ଯିବା ତଳକୁ। ଆଜି ଆଉ କିଛି ଖାଇବାକୁ କରିପାରିବିନି, ସମୟ ହେଇଗଲାଣି 9ଟା 45 ହେଲାଣି। ତ ମୋତେ ଶୀଘ୍ର ଯିବାକୁ ପଡ଼ିବ। ତ ଚାଲନ୍ତୁ ତଳକୁ ଯାଇ କଳେ କଥା ହେଉଛି। ଖାଇବା ବାହାରୁ ମଗେଇ ଦେଇଛି, ଖାଇକି ଯିବି। ସମୟ ହେଲାନି ଖାଇବା ତିଆରି କରିବା ପାଇଁ। ତ କ'ଣ ଖାଉଛି ତେଣୁ ବରା ତରକାରୀ ଆଣିଛି, ଆଉ ଖାଇକି ବି ଯିବି। ହେଲା ଟାଇମ୍ ହେଲାଣି ବୋଲି ଯାଉଛି। ଆଉ ସରିଗଲା, ବାହାରୁ ମଗେଇଦେଲି କାହିଁକିନା ସମୟ ହେଲାନି ମୋତେ କରିବା ପାଇଁ। ଆଉ ସେଥିପାଇଁ ବାହାରୁ ମଗେଇଥିଲି। 10ଟା 10 ହେଲାଣି। ତମେ ଏବେ ଦୋକାନ ଯାଉଛି, ତ ଦୋକାନରେ କଥା ହେଉଛି। ତ ବାଏ ବାଏ। ଦୋକାନରେ ଆସି ମୁଁ ପହଞ୍ଚିଗଲି। ଆଉ ଶ୍ରଦ୍ଧା ଆସିକି ମୋ ସାଙ୍ଗେ କଳି କରୁଛି, କହୁଛି ଆଉ ମୁଁ କହିଲି ତୁ କ'ଣ 9ଟାରେ ଯାଉଛୁ, 8:30 9ଟାରେ ଯାଉଛୁ ସିନା ଶୀଘ୍ର ଆସିବା କଥା। ଆଉ ମୁଁ 10ଟା 10:30 ବେଳକୁ ଯାଉଛି, ଶୀଘ୍ର ଡେରିରେ ଆସିବି। ସେ କହୁଛି ହଁ ହଁ ତମେ ତ ନହେଲେ ଶୀଘ୍ର ଯାଇକି ଶୀଘ୍ର ପଳେଇ ଯାଇଛ। ଆଉ ଏଠି କହିଲା ପୁଣି ଦେଖୁନ ମୁଣ୍ଡରେ କେତେ ବଡ଼ କ୍ୟାମେରା ଆଗକୁ ଜମା ଆସୁନି ସେ। ଆଉ କଳି କରୁଛି ମୋ ସାଙ୍ଗରେ। ମୁଁ ତାକୁ ସେଇ କଥା କହିଲି, ମୁଁ ତୁ ଶୀଘ୍ର ଯାଉ ଶୀଘ୍ର ଆସିବୁ, 9ଟାରେ ଯାଉଛୁ ମାନେ 9ଟାରେ ଆସିବୁ। କହିଲା ଗୋଟେ କହୁଛି ତମେ ତ ନହେଲେ ଭାରି ଶୀଘ୍ର ପଳେଇ ଯାଇଛ, ଏଠି ମାଲ ସବୁ ଗଦିଆ ହେଇଛି। ତାକୁ କହିଛି ସିଏ ନା କାଢିବ ସବୁ। ଦେଖୁନ ଚୋରଣୀ, ଯେମିତି ଚୋରଣୀ ମାନେ ଯେମିତି ହଅନ୍ତି ସେଇଭଳିଆ ହଉଛି। ହଉ ଚାଲନ୍ତୁ ଆଗକୁ କ'ଣ ହଉଛି ଦେଖିବା ଆଜିର ଦିନଟି।
ଆମର ସବୁ ବ୍ଲାଉଜ୍ ସେଟିଂ ଚାଲିଛି। ଆଉ 32 34 ସବୁ ଅଲଗା ଅଲଗା ହେଉଛି। ଯାହାର ବ୍ଲାଉଜ୍ ଦରକାର ସବୁ ଆସିବେ। ଦେଖନ୍ତୁ ଏଇଠି ସବୁ ବ୍ଲାଉଜ୍ ଆମର ସବୁ ନୂଆ ନୂଆ ବ୍ଲାଉଜ୍ ଆସିଛି। ଫ୍ୟାନ୍ସି ବ୍ଲାଉଜ୍ ଯାହାର ଦରକାର ସବୁ ଏଇଠିକି ପଳେଇ ଆସିବେ। ଇଏ ଗୋଟେ ଡିଜାଇନ୍ ଗଲା। ଇଏ ଗୋଟେ ଡିଜାଇନ୍ ଦେଖ ହେଲା। ଇଏ ଗୋଟେ ଡିଜାଇନ୍ ଦେଖନ୍ତୁ। ଇଏ ଗୋଟେ ଡିଜାଇନ୍। ପାଟ ବ୍ଲାଉଜ୍ ବି ଅଛି। ଏଠି ପାଟ ବ୍ଲାଉଜ୍ ସବୁ ଅଛି। ଆର ସବୁ କଲରିଂ ବି ଅଛି। ଇଏ ଖାଲି ଗୋଟେ ସାମ୍ପୁଲ୍ ଦେଖିଲି କଲର୍। ଆର ମେହେନ୍ଦି କଲର୍ ଅଛି। ଆର ସବୁ କଲର୍ ଅଛି। ବ୍ଲାକ୍ ରେଡ୍ ମେରୁନ୍ ଏରା ସବୁ ଅଛି ଆର। ଆଉ ଶ୍ରଦ୍ଧା ତାର ସେଠି ଉପରେ ସଜାଡୁଛି। ଆଉ ଶ୍ରଦ୍ଧା ତ ଖଟଉଛି ମତେ ଆଉ ଗଲା 4 ଦିନ ହେଲେ ଆମର ଚାଲିଛି ଏଇ ବେପାର। ସଜଡ଼ା ହଉଛି ଆଉ କଣ କରିବା। ବସିବା କାହିଁକି ଜିନିଷ ଗୁଡ଼ା ଟିକେ ସଜଡ଼ା ସଜଡ଼ି କରିଦବା। ଆଉ ଶ୍ରଦ୍ଧା ଗୀତଟା ଲଗେଇଥିଲା ଟିକେ ଶୁଣୁଥିଲୁ ଆମେ। ଶ୍ରଦ୍ଧା ବନ୍ଦ କରିଦେଲା। ତାର ଚାର୍ଜ ସରିଯିବ ବୋଲି ଯାଇ ଚାର୍ଜ ବସେଇଲା। ରାତି ସାରା ସେ କଣ କରୁଛି କେଜାଣି ଚାର୍ଜରେ ବସଉନି। ଏଇ ଦୋକାନକୁ ଗଲେ ଖାଲି ସେ ଶ୍ରଦ୍ଧା ତ ଫୋନ୍ କାହିଁ ସେ ନାଇଁ ବସିଥିବ ଗାଣ୍ଡିରେ ଗେଞ୍ଜା ହେଇଥିବ ଚାର୍ଜ। ବ୍ଲାଉଜ୍ ସବୁ ଯାହା ତାର ଦରକାର ପଳେଇ ଆସିବେ ଏଇଠିକି ନେବା ପାଇଁ। ଆଉ ସବୁ ନୂଆ ନୂଆ ବ୍ଲାଉଜ୍ ସବୁ ଆସିଛି। ଗୋଟେ ଗୋଲ୍ଡେନ୍ ବ୍ଲାଉଜ୍ ଗୋଟେ ମୁଁ ଦେଖଉଛି ରହିଥାନ୍ତି ଦେଖିବେ ଟିକେ ଗୋଲ୍ଡେନ୍ ବ୍ଲାଉଜ୍। ସେଠି ଗୋଟେ ଗୋଲ୍ଡେନ୍ ଏଇ ବ୍ଲାକ୍ ର ଗୋଟେ ଇଏ ଗୋଟେ ଡିଜାଇନ୍ ଅଛି ଦେଖନ୍ତୁ। ଗୋଟେ ବ୍ଲାକ୍ ର ଗୋଟେ ଡିଜାଇନ୍ ଏଟା ଦେଖନ୍ତୁ। ଶ୍ରଦ୍ଧା ସେଠି ଗୋଟେ ଗୋଲ୍ଡେନ୍ ବ୍ଲାଉଜ୍ ଥିବ ଦବୁ। ଗୋଲ୍ଡେନ୍ ବ୍ଲାଉଜ୍ ମୁଁ ଏଇଠି ସାଙ୍ଗେ ସାଙ୍ଗେ ରଖିଥିଲି। ଏଇଠି ଗୋଟେ ଗୋଲ୍ଡେନ୍ ବ୍ଲାଉଜ୍। ଆର କେତେ ପ୍ରକାର ଡିଜାଇନ୍ ବ୍ଲାଉଜ୍ ବି ଅଛି। ଇଏ ଗୋଟେ ଗୋଲ୍ଡେନ୍ ବ୍ଲାଉଜ୍। ଆର ଏଇଟା ହେଉଛି 9 ଇଞ୍ଚ ହାତ ବ୍ଲାଉଜ୍। କହୁଣି ଯାଏଁ ରହିବ, ଏତିକି ଯାଏଁ ରହିବ। ଆଉ ଇଏ ବି ଅଛି 9 ଇଞ୍ଚ ହାତ ବ୍ଲାଉଜ୍ ବ୍ଲୁ କଲର୍। ଆର ସବୁ କଲର୍ ଅଛି। ପିଙ୍କ୍ ଅଛି, ରେଡ୍ ଅଛି, ଆଉ ଗୋଲ୍ଡେନ୍ ବି ଅଛି ଆର। ଯାହା ଖାଇକି ସକାଳେ ତ ଘରେ ବନେଇ ପାଇଲିନି ଟିଫିନ୍, କିଣିକି ଆଣି ଖାଇକି ଯାହା ଟିକେ ଖାଇକି ଆସିଥିଲି ସେ ଅଳପ ବହୁତ ଶ୍ରଦ୍ଧା ମୋର ସବୁ ଝଡ଼େଇ ସାରିଲାଣି ଖାଲି ଏପଟ ସେପଟ ମତେ କରିକି। ଆଉ ଶ୍ରଦ୍ଧା ପଖାଳ କି କଣ ଗରମ ଖାଇଛୁ ଟି? ଗରମ ଭାତ ଖାଇ ଦେଇକି ଆସିଛି। କହିଲା ବା କାମ କଲେ ସିନା ଝଡ଼ିଲେ ସିନା ଆଉ ଖାଇବା କନ ଯାହା ରୋଷେଇ କରିଥିବ। ଖାଇକି ଆଉଛି ସକାଳୁ ଉଠି ଯାଉଛି। କେତେଟା ବେଳକୁ ଉଠୁଛୁ ତୁ? 7ଟା ବେଳକୁ ନା 8ଟା ବେଳକୁ ଉଠୁଛୁ? 8ଟା ବେଳକୁ ଉଠୁଛୁ। 8ଟା ବେଳକୁ ଉଠିକି ଜଳଖିଆ ଫଳିଖିଆ କଣ ଖାଇଦଉଛି ଦିଦି। କିଛି ତ କରିବାର ନାହିଁ ତା ଦିଦି ସବୁ କାମ କରୁଛି। ବୁଆ ହେରିକା କଣ ଖାଇ ଦଉଛି। ପୁଣି ଗଲା ଫୋନ୍ ଚିପୁଛି। ଗଲା 9ଟା ହେଲେ ଗାଧଉଛି। ଗାଧେଇ ପାଧେଇ ପୁଣି ଭାତ ଖାଇ ରେଡି ରୁଡା ହେଇକି ଆଉଛି। ପୁଣି କହୁଛି ଏଠି ସିନା ଖଟିବାକୁ ତ ନିଶ୍ଚିତ ଆମେ ଆସିଛୁ ଦୋକାନ। ଆଉ ନ ଖଟିଲେ କିଏ ପଇସା ଦେଇଦବ କି? ହେଲା ଖଟିଲେ ସିନା ଝଡ଼ିଲେ ସିନା ଆମେ ଆଉ ଖାଇବା। ଘନ ଭାଇ ରୋଷେଇ କରିଛି। ଘନ ଭାଇ ରୋଷେଇ କରିଛି ତ ହେଲା। ଆଡୁ ଝଡ଼ିଲେ ସାଡୁ ଖାଇବା ନା। ମିଲ୍ ଟା କାହିଁ ଭାଗ ଛାଡ଼ିଆ ଖାଇବା ପେଟେକିରି ଆଉ। ତାର ତ ଚଢ଼େଇ ଥଣ୍ଟ ଖିଆ ସେ ଯାହା ଖାଉଛି ଛାଡ଼। ଶ୍ରଦ୍ଧା ଖାଇବାକୁ ଦଉନୁ। ଶ୍ରଦ୍ଧାକୁ ଖାଇବାକୁ ଦଉନୁ କହିଲା ବେଳକୁ ଖାଇବାକୁ ପଳେଇଥିବ। ହେଲେ ଶ୍ରଦ୍ଧା କାହିଁ ଶ୍ରଦ୍ଧା କଣ ଖାଇବାକୁ ଯାଉନୁ କହିଲା ବେଳକୁ ପଳେଇଥିବ। ସରିବ ପାଟିରୁ ସରି ନଥିବ ଖାଇକି ପଳେଇ ଯାଇଥିବ। କଣ ଖାଉଛି କି ଶୁଙ୍ଗୁଛି କେଜାଣି। ଆଉ ତ କାମ ସବୁ ଆମର ଚାଲିଛି। ସେତିକିବେଳେ ଆସିକି ବ୍ଲାଉଜ୍ ସକାଳେ ଆସିକି ଖାଲି ସେ ବ୍ଲାଉଜ୍ରେ ଲାଗିଛି ଆସିକି 1 ସାଢ଼େ 1 ହବଣି ନା 1 ସାଢ଼େ 1 ହବଣି। ଇଏ ବି ଗୋଟେ ନେଟ୍ ହାତ ବ୍ଲାଉଜ୍। ବଡ଼ିଟା ପ୍ଲେନ୍, ହାତଟା ହେଉଛି ନେଟ୍। ଆର ବି ଆସେ ବ୍ଲାକ୍ କଲର୍, ମେରୁନ୍ କଲର୍, ଗୋଲ୍ଡେନ୍ କଲର୍ ଆସେ। ଆଉ ଏଇଟା ବେଶୀ ସେମିତି ଆଉ ଆସୁନି। ଏଇଟା ବେଶୀ ଯାଏ ହେରି ଏ ଜିନିଷଟା ରୁହେନି ବେଶୀ। ଇଏ ମୋ ସାଙ୍ଗ ଆଇଛି ଦୋକାନକୁ। ଏଠି ହାଇ କରିଦେ ଟିକେ ଦିଦି, ହାଇ କରିଦେ ଟିକେ।
କମେଡ଼ିଆନ୍ ସେ କରୁଛି ଯେତେବେଳେ ଆସିବ ଦୋକାନକୁ ଖାଲି ଭାଇ ଗୋଟେ କମେଡ଼ିଆନ୍ କରିବ ତାପରେ ଯିବ। କ'ଣ କହୁଛୁ? ଦେଖିଲ ତ ଦେଖୁନ ସେ କ'ଣ ତା ସ୍ୱାମୀ ସାଙ୍ଗେ ଗପୁଛି ସେ କେମିତି ହଉଛି ଦେଖ। ଧରୁଛି ଛାଡୁନି ଦେଖୁନ କେମିତି ଜାବୁଡିକି ଧରୁଛି। ତୁ ଧରିଥିବୁ ନା ତ ଛାଡୁ ନଥିବୁ ତୋର ତ ଇଚ୍ଛା ନାହିଁ ଯିବାର। ଖାଲି ଯୋଉ ଜିନିଷ ଦେଖିଲେ କାବୁଳ ବୁଡ଼ା ଖାଲି ଏଇଟା ନୁବି ସେଇଟା ନୁବି। ଫ୍ରେଣ୍ଡସ୍ ମାନେ ମୁଁ ଏବେ ଦୋକାନରୁ ଆସିଥିଲି ଆଉ ଦୋକାନରୁ ଆସିକି ରୋଷେଇ କରୁଛି 10:45 ହେଲାଣି। ଆପଣମାନେ ସବୁ ଖାଇ ପିଇକି ଶୋଇବେଣି ଆଉ ତମେ ଖାଇ ପିଇକି ଶୋଇଲା ବେଳକୁ ମୋର ରୋଷେଇ ଷ୍ଟାର୍ଟ ହେଲା। ମୁଁ ଖାଇ ପିଇକି ଶୋଇଲା ବେଳକୁ 12ଟା 12:30 ହେବ। ଆଉ ଦୋକାନରୁ ଆସିଲା ବେଳକୁ ତ ଡେରି ହେଉଛି ଆଉ କ'ଣ କରିବା। ଆସିଲେ ତ କରିକି ଖାଇବାକୁ ପଡ଼ୁଛି। ଆଉ ସେ ଟଗଲ ତ ଆସିକି ସେ ତାର ଶୋଇଛି ସେ ଆସିବ ଶୋଇବ। ଏଇ ଅପା ଆସିଲା ଯିଏ ମିଶିମିଶି କରିଦେବା ଖାଇ ପିଇକି ଶୀଘ୍ର ଶୋଇପଡ଼ା ତାର ସେସବୁ ନାହିଁ। ଆଉ କ'ଣ କରିବି ମୋତେ ବି ସବୁ କରିବାକୁ ରୁଟି କରିବି ଆଉ ତରକାରୀ କରିବି। ତରକାରୀ ତ ନାହିଁ ତ ପରିବା ପରିବା ପକେଇକି ଭାଜିଲା ତରକାରୀ ଟାଇପ୍ର କରିବି ଆଉ। ଦୋକାନରେ ଏମିତି ଦିନ ସାରା ଏଇଭଳିଆ ପଳଉଛି ସମୟ ଜଣାପଡ଼ୁନି କିଛି। ମାନେ ବାଧା ଲାଗୁଛି ଆସି କିଛି କରିବାକୁ ଇଚ୍ଛା ହେଉନି। କ'ଣ ନ କଲେ ନ ହେବ ଖାଇବି ନ କରିବି ଯଦି ଖାଇବିନି ସେମିତି କରିବି। ପିଲା ଅଛନ୍ତି ଘରେ ଯିବେ ଦୋକାନ ବନ୍ଦ କରି ତାଙ୍କର ମା କି ଘରେ କିଏ ଥିବେ ସବୁ କରିଦେବେ ଖାଇବାକୁ ଖୋଇବେ। ମୋର କିଏ ଅଛି ମୁଁ ଆସିବି ନିଜେ କରିବି ଖାଇବି। ଇଚ୍ଛା ନଥିଲେ ବି କରିବାକୁ ହିଁ ପଡ଼ୁଛି ଆଉ କ'ଣ କରିବା। ତରକାରୀ ବସିଛି ଏବେ ତରକାରୀ ଅଧା ହେଇ ଆସିଲାଣି। ମୁଁ କହିଲି ଯାଉ ରୁଟି ବେଲିଦେବି। ରୁଟି ବେଲିବାକୁ ତା ପଛକୁ ଥୋଇଦେଲା ଆଉ ଡେରି ହେବନି। ମୁଁ ପଖାଳ ଖାଇଛି ଥଣ୍ଡା ଦେହ ଥଣ୍ଡା ବି ଟିକେ 2-3 ଦିନ ହେଲାଣି ଥଣ୍ଡା ବି ଜୋର ହେଉଛି ଏପଟେ ଆଉ ସେଥିପାଇଁ ନହେଲେ ମୁଁ ପଖାଳ ଖାଇବା ପିଲା ମୁଁ ରୁଟି ଫୁଟି ଖାଏନି। ପଖାଳ ହେଉଛି ମୋ ଜୀବନ। କ'ଣ କରେ ମୋର ଏସନ୍ ଲାଗୁଛି କିନ୍ତୁ ଡକ୍ଟର ମୋତେ ମନା କରୁଛି ପଖାଳ ଜମା ଖାଇବାକୁ। ପଖାଳ ଖାଇକି ରହିପାରୁନି ଆଉ କ'ଣ କରିବି। ଶୀତ ପଡ଼ୁଛି ବୋଲି ନହେଲେ ମୁଁ ପଖାଳ ଖାଇ ରୁଟି ଖାଏନି। ରୁଟି କେତେବେଳେ କେମିତି ରୁଟି ଖାଇଲେ ମୋତେ ମୋ ପେଟ ପୁରେନି ଆଉ ମୋତେ ଭୋକ କରେ ରାତି ଅଧରେ ଭୋକ କରେ ରୁଟି ଯଦି ଖାଇବି। ଯିଏ ଯେତେ ଯାହା କହୁଥା ମୁଁ ଶୁଣିବିନି ସେ ଯିଏ ମନା କରୁଛି କରୁ ମୁଁ ଶୁଣିବି ଯାହା ହେଲେ ହେବ ଆଉ। ଘରକୁ ସେମିତି ଗାଁକୁ ଯିବି ଗାଁ ଗଲେ ସେମିତି ବାପାଙ୍କ ପାଇଁ ରୁଟି ବୋଉ କରିବ ମୋ ପାଇଁ ମୋତେ କହିବ କରିବାକୁ ମନା କରିବି ନା ମୁଁ ପଖାଳ ଖାଇବି। ଗାଁକୁ ଆସିଛି ମୁଁ ରୁଟି ଖାଇବି ପଖାଳ। ଗାଁ ପଖାଳ କେତେ ଟେଷ୍ଟି ଜାଣିଥିବେ ଆପଣ। ଗାଁର ସବୁ ଜିନିଷ ଭଲ ଲାଗେ। ଗାଁର ପଖାଳ ଭାତ ଆଉ ପାଣି ପବନ ମୋତେ ସବୁ ଭଲ ଲାଗେ। ଆମ ଗାଁ ଆମେ ଗାଁ ପରିବେଶରେ ପଢ଼ି ଆସିଛୁ। ମୋ ଗାଁ ମୋତେ ବହୁତ ଭଲ ଲାଗେ। ମୋ ଗାଁ ଗଲେ ମୋତେ ଭାରି ଶାନ୍ତି ଲାଗେ। ପଖାଳ ପାଣିରେ ଆମେ ମଣିଷ ଏସବୁ ଜିନିଷ ଆମର ପସନ୍ଦ ନୁହଁ। ଖାଲି ବାଧ୍ୟ ଅଧିକାରେ ଖାଇବା କଥା ଆଉ କ'ଣ କରିବା। ସବୁ ଚଳେଇବାକୁ ହିଁ ପଡ଼ିବ ମୋତେ। ମୁଁ ଯେମିତି ମୋ ସାନ ଝିଅ ସେଇଭଳିଆ ସିଏ ସେମିତି ତାର ପଖାଳ ତାର ଭାରି ଘରେ ରାଗୁଥିବେ ଶୁଣିବେ। ସିଏ ସେମିତି ମୋର ଯେମିତି ଥଣ୍ଡା ଦେହ ତାର ବି ସେଇଭଳିଆ ଥଣ୍ଡା ଦେହ। ସିଏ କିନ୍ତୁ ପଖାଳ ଯେତେ ଯାହା ହେଇଥାଉ ମାଛ ହଉ ଚିକେନ ହଉ ଅଣ୍ଡା ହଉ ଯାହା ହଉ ସିଏ ପଖାଳ। ଆଉ ମୁଁ ପଖାଳ ମୁଁ ଟିକେ ଲଙ୍କା ଫଙ୍କା ଅଧିକ ଖାଏ ସିଏ ତାର ଲୁଣ ଅଧିକ। ମୁଁ ଲୁଣ ଖାଏ କିନ୍ତୁ ଚଗଲି ଆସୁନୁ ଆଉ ଶୋଇଛୁ କ'ଣ ବେଳ ହେଉଛି।
ଆଇଲୁ କି ପୁଣି ଯାଇ ଶୋଇବୁ ଆସିକି ସିଏ ମିଶି ମାସିକି କରିଦେଲେ ଶୀଘ୍ର ସରିଯିବ ଖାଇକି ଶୋଇବା। ତୁ ଆଉଛୁ ବାଧାରେ ମୁଁ ବି ଆଉଛି ବାଧାରେ। ଶୀଘ୍ର କରିଦେଇକି ରାତି 12ଟାରେ ସେରା ଖାଇକି ଶୋଇଲା ବେଳକୁ ଜୀର୍ଣ୍ଣ ହଉନି ଜମା। ଉଠୁ ଉଠୁ ଉଠିକି ଆସେ ଏଠି। ରୁଟି ହେଇଗଲା ମୋର ସରିଗଲା ରୁଟି। ରୁଟି ସରିଗଲା ରୋଷେଇ ବି ତରକାରୀ ବି ହେଇଗଲା ରୁଟି ହେଇଗଲା। ଏବେ ଯାଉଛୁ ଖାଇବୁ। ଚକଲି ବି ଆସିଲା ଚକଲି ଆସେ ବାଢ଼େ ତରକାରୀ ଆଣେ ଆସେ ମୁଁ ରୁଟି ନେଇଯାଉଛି। ତମ ଖାଇଲା ବେଳେ ଭିଡ଼ିଓ କରୁଛି। ମୋର ହେଇଗଲା ତରକାରୀ ରୁଟି ଯାଉଛି ଏବେ ଖାଇବୁ। ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ମେସିନରେ ତେଲ ଦେଇଦବ। ଆଜିକାଲି ଦୁନିଆରେ କାହାକୁ କାହାର ଗୋଟେ ଭଲ ତମେ ଚାହିଁବନି। ଯାହାର ଭଲ କରିବ ସେ ତମ ପଛରେ ଲାଗିବେ ଜାଣିଛୁ ନା। କାହାର ଭଲ କରିବନି। ତମେ ତାଙ୍କ ଭଲ ପାଇଁ କରିଥିବ ସେ ତମ ପଛ ପଟେ ସେ ଗାତ କରୁଥିବେ। ଆଜିକାଲି ଦୁନିଆରେ ଏମିତିଆ ଲୋକ ଅଛନ୍ତି ତ ଅଛନ୍ତି ପୁଣି ଅଛନ୍ତି ସେଇଭଳିଆ ଲୋକ ହିଁ ଅଛନ୍ତି। ମୋର ତୋର ମତେ ଏସବୁ ଗୁରା ଭଲ ଲାଗେନି ସତରେ। ରହିବ ସବୁବେଳେ ମୋର ତୋର ପ୍ରଶ୍ନ ମତେ ଭାରି ଉଠିଲେ ମତେ ଭାରି ଚିଡ଼ି ମାଡ଼େ। କଣ ଗୋଟେ ଖରାପ କଥା ହେଇଥାନ୍ତା ମୁଁ କଣ ଖରାପ କଥାଟା କଣ ହେଇଗଲା ଗଲା କିଛି କଥା ନାହିଁ ଗୋଟେ ଫାଲତୁ କଥା ଇଏ କରିକି ରଖିବି। ତ ବାଥରୁମ୍ ଲାଇଟ୍ ବନ୍ଦ କରିଦେ କାହିଁକି କହିଲୁ ରାତିରେ ସେ ଲାଇନ୍ ଖାଲି ଏପଟ ସେପଟ ସେ ବଲ୍ଟା ସେଇଥିପାଇଁ ଫ୍ୟୁଜ୍ ହେଇଗଲା। ତ ଆମର ଖାଇବା ପିଇବା ସରିଗଲାଣି ଯାଉଛୁ ବି ଶୋଇବା ପାଇଁ ସବୁ କାମ ବି ସରିଗଲାଣି। ଆଉ ରାତି ବି 12ଟା ସାଢ଼େ 12ଟା ହେଲାଣି। ଆଉ ବହୁତ ଡେରି ହେଉଛି ଆଡ଼ୁ ଡେରି ହେଲେ ସେଆଡ଼ୁ ସକାଳୁ ଉଠି ହେଉନି ଶୀଘ୍ର ଆଉ ଉଠିଲା ବେଳକୁ 8ଟା ହେଇଯାଉଛି। ତ ଆଡ଼ୁ ଯେତେ ଶୀଘ୍ର ଶୋଇବୁ ସକାଳୁ ସେତେ ଶୀଘ୍ର ଉଠିବୁ ନହେଲେ ଡେରି ହେଇଯାଉଛି। ଡେରି ହେଲା ବେଳକୁ ଦୋକାନ ଗଲା ବେଳକୁ ଧଡ଼ପଡ଼ ଏଇଟା କର ସେଇଟା କର। ଆଉ ମୁଁ ଟିକେ ଧଡ଼ପଡ଼ିଆ ବେଶୀ ଟିକେ କାମ କରିପାରେନି। ମୁଁ ଗୋଟେ ସ୍ଲୋ ମାନେ କାମ କରେ କିନ୍ତୁ ସ୍ଲୋ ଟିକେ ଇଏ କରେ ନହେଲେ ମୁଁ ଧଡ଼ପଡ଼ିଆ କରିପାରେନି। ଆଉ ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣ ଆଗକୁ ଦେଖିପାରିବେ। ତ ମୋ ଭିଡ଼ିଓଟି କେମିତି ଲାଗିଲା ଆଜିର ଭିଡ଼ିଓଟି କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଠି ରହିଯାଉଛି। ନମସ୍କାର ଜୟ ଜଗନ୍ନାଥ।